କପିଳାସ ପହଞ୍ଚିକି ମୋ ସାଙ୍ଗରେ ଏମିତି କିଛି ହେବ, ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଜାଣିବାକୁ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ନମସ୍କାର, ନମସ୍କାର। ମୋର ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ଆଉଥରେ ସ୍ୱାଗତ ଜଣାଉଛି। ସକାଳୁ ସକାଳୁ ଆମେ ବାହାରି ପଡ଼ିଛୁ ଢେଙ୍କାନାଳ ଅଭିମୁଖେ। ଆଉ ଢେଙ୍କାନାଳ ପହଞ୍ଚୁ ପହଞ୍ଚୁ ବାଟରେ ପଡ଼ିଥିଲା ସାଇ ମନ୍ଦିର। ସାଇ ମନ୍ଦିର ପାଖରେ ଆମେ ଯେମିତି କ୍ରସ୍ କଲୁ, ବାବାଙ୍କର ଆଳତି ହେଉଥିଲା। ତାଙ୍କ ଆଳତି ଦେଖିବାର ସୁଯୋଗ ଆମେ କେମିତି ବା ଛାଡ଼ିଥାନ୍ତୁ? ଆପଣମାନେ ମଧ୍ୟ ଦେଖନ୍ତୁ। ବାବାଙ୍କ ଆଶୀର୍ବାଦ ନେଇ ସପରିବାର ଆମେ ପୁଣି ବାହାରି ପଡ଼ିଲୁ କପିଳାସ ଅଭିମୁଖେ। ଆଉ କପିଳାସ ଯାଇକି ସେଇଠି ଆମେ ଜାଣିପାରିଲୁ କି ସେଦିନ ଥିଲା ମାଘ ମେଳା। ମାଘ ମେଳା ମାନେ ଏତେ ଭିଡ଼। ଯୋରନ୍ଦାରେ ଯେହେତୁ ମାଘ ମେଳା ଲାଗିଥାଏ, ଏତେ ଭିଡ଼, ଏତେ ଭିଡ଼ ଯେ ଦର୍ଶନ କରିପାରିବି କି ନାହିଁ, ସେଇ ଚିନ୍ତାରେ ମୁଁ ପୁରା ଟେନସନ୍ରେ ଥିଲି। ଆଉ ସେଇ ଟେନସନ୍ ଭିତରେ ବି ଏଇ ବାବୁ ତାଙ୍କର ଗିଟାର ଜମା ଛାଡ଼ୁନାହାନ୍ତି। ସେ ତାଙ୍କର ଗିଟାର ବଜେଇବାରେ ଲାଗି ପଡ଼ିଛନ୍ତି। ବହୁତ ଦୁଷ୍ଟ ଦୁଇ ଜଣ। ଫାଇନାଲି ଅଙ୍କା ବଙ୍କା ଘାଟି ଚଢ଼ିକି ବାବାଙ୍କ ଦର୍ଶନ ପାଇଁ ମନ୍ଦିର ଅଭିମୁଖେ ଆମେ ପହଞ୍ଚିଗଲୁ। କିନ୍ତୁ ସେତିକିରେ ବି ସରିନି। ମନ୍ଦିର ବାହାରେ ଯେଉଁ ଲମ୍ବା ଲାଇନ୍, ବାପରେ ବାପ, ଦେଖିକି ମୋ ମୁଣ୍ଡ ତ ପୁରାପୁରି ଖରାପ ହେଇଯାଇଥିଲା, ଦେଖିପାରିବି କି ନାହିଁ ବୋଲି। କିନ୍ତୁ ଯାହା ହଉ, ମନରେ ବହୁତ ଇଚ୍ଛା ଥିଲା, ବାବାଙ୍କର ଆଶୀର୍ବାଦ ଥିଲା ବୋଲି ମହାଦେବ ଦର୍ଶନ ଆମେ କରିପାରିଲୁ। ଚନ୍ଦ୍ରଶେଖରଙ୍କର ଆଶୀର୍ବାଦ ପରେ ଆମେ କୁଆଡ଼େ ଗଲୁ, ମୁଁ ମୋ ନେକ୍ସଟ ଭିଡ଼ିଓରେ ଜଣେଇବି। ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ।